ଜଣେ ଧନୀ ଲୋକ ଥିଲେ। ସେ କଠିନ ପରିଶ୍ରମ କରି ଆହୁରି ବହୁତ ଧନ ସଂଗ୍ରହ କରୁଥିଲେ, ଯାହା ଫଳରେ ଅବସର ପରେ ମଧ୍ୟ ବହୁତ ଆରାମରେ ବଞ୍ଚିପାରିବେ। କିନ୍ତୁ ମଝି ସମୟରେ ତାଙ୍କର ମୃତ୍ୟୁ ହୋଇଗଲା। ଯମଦୂତ ଆସି କହିଲେ, ସେଠଜୀ, ତୁମର ସମୟ ସମାପ୍ତ ହୋଇଛି। ତୁମକୁ ଆମ ସହିତ ଚାଲିବାକୁ ପଡ଼ିବ। ସେଠ୍ ଭାବିଲେ ଯେ ମୁଁ ଜଣେ ବହୁତ ଧନୀ ବ୍ୟକ୍ତି, ତେଣୁ ମୁଁ ଯମଦୂତଙ୍କଠାରୁ କିଛି ସମୟ କିଣିବି, ଯେତେ ଖର୍ଚ୍ଚ ହେଉନା କାହିଁକି। ଯେତେବେଳେ ସେଠ୍ ଯମଦୂତ ସହିତ କଥା ହୋଇଥିଲେ, ଯମଦୂତମାନେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ଦୀର୍ଘ ସମୟ ନିବେଦନ କରିବା ପରେ ମଧ୍ୟ ଯମଦୂତମାନେ ତାଙ୍କୁ ଛାଡ଼ି ନଥିଲେ। ଶେଷରେ ସେଠ୍ ଶେଷ ପ୍ରସ୍ତାବ ଦେଇଥିଲେ ଯେ ଯାହା ମୋର ସମସ୍ତ ସମ୍ପତ୍ତି ଅଛି, ତୁମେ ସବୁ ନେଇଯାଅ ଏବଂ ମୋତେ ମୋ ଜୀବନର ଏକ ଘଣ୍ଟା ଦେଇଦିଅ। ଯାହା ଫଳରେ ମୁଁ କିଛି ମୋର ଅଧା କାମକୁ ସମ୍ପୂର୍ଣ୍ଣ କରିପାରିବି ଏବଂ ମୁଁ ମୋ ପରିବାର ଓ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାଇ ପାରିବି, କାରଣ ମୁଁ ସେମାନଙ୍କୁ ଦୀର୍ଘ ଦିନ ଧରି ଭେଟିନାହିଁ। କିନ୍ତୁ ଯମଦୂତ ପୁଣି ମନା କରିଦେଲେ। ଶେଷରେ ସେଠ୍ ଯମଦୂତମାନଙ୍କୁ ଅତି ଅସହାୟ ହୋଇ ଅନୁରୋଧ କଲେ, ମୋତେ ମାତ୍ର ଗୋଟିଏ ମିନିଟ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ବିଦାୟ ନୋଟ୍ ଲେଖିପାରିବି। ଯମଦୂତ ସେଠ୍ଙ୍କର ଏହି ଅନୁରୋଧକୁ ଗ୍ରହଣ କଲେ ଏବଂ ଏକ ମିନିଟ୍ ସମୟ ଦେଲେ। ସେଠ୍ ଏକ ନୋଟ୍ ଲେଖିଥିଲେ। ବନ୍ଧୁ, ମୁଁ ଅର୍ଜିତ କରିଥିବା ମୋର ସମସ୍ତ ସମ୍ପତ୍ତି ସହିତ ମୁଁ ଜୀବନର ଏକ ଘଣ୍ଟା ମଧ୍ୟ କିଣିପାରିଲି ନାହିଁ। ତେଣୁ ରୋଜଗାର ସହିତ ତୁମର ଜୀବନକୁ ପୂର୍ଣ୍ଣ ଜୀବନଯାପନ କର। ତୁମର ହୃଦୟର କଥା ଶୁଣ। ତୁମ ଚାରିପାଖରେ ଏକ ଉତ୍ତମ ପରିବେଶ ସୃଷ୍ଟି କର। ତୁମର ଜୀବନର ପ୍ରତ୍ୟେକ ମିନିଟ୍‌କୁ ପୂର୍ଣ୍ଣ ଭାବରେ ବଞ୍ଚ। ଯାହା ଅଛି, ଯାହା ମିଳିଛି, ସେଇଥିରେ ସନ୍ତୁଷ୍ଟ ରହିବା ହିଁ ଜୀବନର ପ୍ରକୃତ ଖୁସି।